ଆସନ୍ତୁ ପଢ଼ିବା। ଏକ ପଦରେ ପ୍ରକାଶ କର। ଯେ ପରିଶ୍ରମ କରନ୍ତି ସେ ପରିଶ୍ରମୀ। ଯେ ଜନ୍ମ ଦେଇଛନ୍ତି ସେ ଜନ୍ମଦାତ୍ରୀ। କଣ୍ଠ ପର୍ଯ୍ୟନ୍ତ ଆକଣ୍ଠ। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଆପାଦମସ୍ତକ। ନିଜ ଅଧୀନରେ ରହେ ଯେ ସ୍ୱାଧୀନ। ପର ଅଧୀନରେ ରହେ ଯେ ପରାଧୀନ। ସ୍ତ୍ରୀ ସହିତ ସସ୍ତ୍ରୀକ। ନ ଅତି ଦୂର ଅନତିଦୂର। ସ୍ୱାଦ ନଥିବା ସ୍ୱାଦହୀନ। ଯାହାର ମୂଳ ନାହିଁ ନିର୍ମୂଳ। ଉତ୍ସାହବିହୀନ ନିରୁତ୍ସାହ। ଖରାପ ଦଶା ଦୁର୍ଦ୍ଦଶା। ଖରାପ ଚିନ୍ତା ଦୁଶ୍ଚିନ୍ତା। ଖରାପ କର୍ମ ଦୁଷ୍କର୍ମ। ଯେ ଭାରତର ଲୋକ ଭାରତୀୟ। ଯେ ଉତ୍କଳର ଲୋକ ଉତ୍କଳୀୟ। ଯେ ବିଜ୍ଞାନ ଜାଣନ୍ତି ବୈଜ୍ଞାନିକ। ଯେ ଇତିହାସ ଜାଣନ୍ତି ଐତିହାସିକ। ଯେ ଭୂଗୋଳ ଜାଣନ୍ତି ଭୌଗୋଳିକ। ଯେ ସାହିତ୍ୟ ଜାଣନ୍ତି ସାହିତ୍ୟିକ। ଯେ ଗଣିତ ଜାଣନ୍ତି ଗାଣିତିକ। ଯେ ସାହାଯ୍ୟ କରେ ସାହାଯ୍ୟକାରୀ। ଯେ ଶୁଭକାମନା କରେ ଶୁଭାକାଂକ୍ଷୀ। ଯେ ତାଲିମ ପାଇଛି ତାଲିମପ୍ରାପ୍ତ। ଯେ ପାଦରେ ଚାଲୁଛି ପଦଚାରୀ। ଯେ ନିର୍ଦ୍ଦେଶ ଦିଏ ନିର୍ଦ୍ଦେଶକ। ଯାହାର ଚକ୍ଷୁ ନାହିଁ ଅନ୍ଧ ବା ଚକ୍ଷୁହୀନ। ଯେ ଶାସନ କରନ୍ତି ଶାସକ। ଯେ ତପସ୍ୟା କରନ୍ତି ତପସ୍ୱୀ। ରାଜାଙ୍କର ସ୍ତ୍ରୀ ରାଣୀ। ଯେ ଶିକ୍ଷିତ ନୁହନ୍ତି ଅଶିକ୍ଷିତ। ଯାହା ସରେ ନାହିଁ ଅସରନ୍ତି। ଯାହା କଳନା କରି ହୁଏ ନାହିଁ ଅକଳନ୍ତି। ଯାହା ଦରକାରରେ ଆସେ ନାହିଁ ଅଦରକାରୀ। ଯାହା ମନେ ରହେ ଅଭୁଲା। ଯାହାକୁ ପ୍ରଜାମାନେ ସୁଖ ପାଆନ୍ତି ପ୍ରଜାପ୍ରିୟ। ଯାହାକୁ ଲୋକମାନେ ସୁଖ ପାଆନ୍ତି ଲୋକପ୍ରିୟ। ଭୟ ନ ରହିବା ନିର୍ଭୟ। ଯାହା ନିକଟ ନିକଟବର୍ତ୍ତୀ। ଯିଏ ଗାଡ଼ି ଚାଳନା କରେ ଗାଡ଼ି ଚାଳକ। ଯିଏ ଅଶ୍ୱ ଆରୋହଣ କରେ ଅଶ୍ୱାରୋହୀ। ଯିଏ ଜଙ୍ଗଲରେ ବାସ କରେ ଜଙ୍ଗଲୀ। ଯିଏ ପରର ଉପକାର କରେ ପରୋପକାରୀ। ଯିଏ ଶିକ୍ଷା ଦିଏ ଶିକ୍ଷକ। ଯିଏ ଶିକ୍ଷା ଲାଭ କରେ ଛାତ୍ର। ଯିଏ ସ୍ଥଳରେ ବିଚରଣ କରନ୍ତି ସ୍ଥଳଚର। ଯିଏ ଜଳରେ ବିଚରଣ କରନ୍ତି ଜଳଚର। ଯିଏ ଉଭୟ ସ୍ଥଳ ଓ ଚଳରେ ବିଚରଣ କରନ୍ତି ଉଭୟଚର। ଯାହା ପଠନର ଯୋଗ୍ୟ ପଠନୀୟ। ଯେଉଁମାନେ ବନରେ ବିଚରଣ କରନ୍ତି ବନଚର। ଯେଉଁମାନେ ଛାତିରେ ଭରା ଦେଇ ଚାଲନ୍ତି ସରୀସୃପ। ସମୁଦ୍ରରେ ରହୁଥିବା ମାଛ ସାମୁଦ୍ରିକ ମାଛ। ସମୁଦ୍ର ନିକଟସ୍ଥ ବାଲୁକାଶଯ୍ୟା ବେଳାଭୂମି। ବିନା ଭୟରେ ନିର୍ଭୟରେ। ଯେ ଅକ୍ଷର ଶିଖିଛି ସେ ସାକ୍ଷର। ଯେ ଅକ୍ଷର ଶିଖିଛି ସେ ହେଲା ସାକ୍ଷର। ଯେ ଶିକ୍ଷା ଲାଭ କରିଛି ଶିକ୍ଷିତ। ଯେଉଁମାନେ ବଙ୍ଗରେ ବାସ କରନ୍ତି ବଙ୍ଗୀୟ। ରଙ୍ଗବିହୀନ ରଙ୍ଗହୀନ। ଯେ ସାହାଯ୍ୟ କରେ ସାହାଯ୍ୟକାରୀ। ସ୍ୱାଦବିହୀନ ସ୍ୱାଦହୀନ। ବଳ ନାହିଁ ଯାହାର ଦୁର୍ବଳ। ଖରାପ ଗୁଣ ଦୁର୍ଗୁଣ। ହଳଦୀ ବିନା ଅଣହଳଦିଆ। ଥିବା ଜିନିଷକୁ ଲୋକଲୋଚନକୁ ଆଣିବା ଆବିଷ୍କାର। ଯାହା ମୂଲ୍ୟ କଳନା କରାଯାଇ ନପାରେ ଅମୂଲ୍ୟ। ନୂଆ କରି ବାହାର କରିବା ଉଦ୍ଭାବନ। ଉତ୍କଣ୍ଠାର ସହିତ ଉତ୍କଣ୍ଠିତ। ଧନ୍ୟବାଦ। ଆପଣଙ୍କୁ ଯଦି ମୋ ଚ୍ୟାନେଲକୁ ଭଲ ଲାଗିଲା, ତାହେଲେ ଆପଣ ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଭୁଲିବେ ନାହିଁ ବନ୍ଧୁଗଣ। ଧନ୍ୟବାଦ।